ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ଏବେ ସେପଟ ଘରେ ଥିଲୁ, ଜଷ୍ଟ ଏପଟ ଘରକୁ ଆସିଲା ବେଳକୁ ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି, ମଜା ଜିନିଷ। କ'ଣ ଦେଖେଇବି ଏଠୁକୁ? ଇଏ ମୋ ଝିଅ। ଦିଟା ଚୁଇଁ। ଆମର ଦୁଇଟା ଚୁଇଁ କି କାସାଦି କରୁଛନ୍ତି, ରାତି ପାହିଲେ ତାଙ୍କର କାସାଦି। ଇଣ୍ଟରେଷ୍ଟିଂ ଜିନିଷ, ଆପଣ ବି ଦେଖିନଥିବେ ଏମିତିଆ କାସାଦିଆ, ସୈତାନିଆ, ବଦମାସିଆ। କୋଉଠି ଏତେ ବଦମାସିଆ ଗୁଣ ଆସୁଛି ଦେଖନ୍ତୁ। ଦେଖିଲେ ଦିଟା ମୁହଁ କେମିତି ଅନେଇଛନ୍ତି? ସେ କ'ଣ ହଉଛି ତା ଭିତରେ? କାହିଁ ପଇଛ ଦିଟା? ମୁଁ ଜାଣିଥିଲି, ମୁଁ ଆ ଭିତରେ ପଶି ଯାଇଥାନ୍ତି, ଭଲ ହେଇଥାନ୍ତା। କ'ଣ ହଉଛି ସେ ଭିତରେ? ଉଷୁମ ଲାଗୁଛି ନା କ'ଣ? ଆଁ, ଜଲ୍ଦି ବାହାରିକି ଆସ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି ପଶିଛନ୍ତି କୋଉଠି। ଠେକୁ, ଏଇ ଏଠିକି ଆସିଲୁ। ଆସି ଆସିବନି, ତା ଭିତରେ ପଇଛି। ଆଉ ସିଏ ବେଶୀ କରି ପଶିବାର କାରଣ ହେଉଛି, ଆଉ ସିଏ ଇଏ ମୋ ଦିଅର, ଇଏ ବା ଆସିକି ତାଙ୍କ ସାଙ୍ଗରେ ପୁରା ଲାଗୁଛି ଯେ ସେ ଜୀବନ ବିକଳରେ ଡରିକି ଆ ଭିତରେ ପଇଛନ୍ତି। ଆ ଆ, ସେଇ ସେ ଗଲାଣି ଭାରି। ଆ ଆ ଆ, ଗଲାଣି ଭାରି। ଆ ଟିକେ, ତୋ ମୁହଁ ଭଲ କି ଦେଖା। ନା, ଆସିବନି, ସେ ଜାଣିଛି ସେ ଅଛି। ଦେଖୁନାହାନ୍ତି କେମିତି ଅନଉଛି ତାକୁ ଏଇଠି। ଇଚ୍ଛା ହଉନି ମୋର ମୁଁ ଦିନେ ସକାଳେ ଆସିକି ମାନେ ଆଙ୍କୁ ଛାଡ଼ି ଦେଇଥିଲି। ସେ ତ ଘର ଭିତରେ କବାଟ ଦେଇ ଦେଇକି ଛାଡ଼ିଦିଏ, ବାହାରକୁ ପଳେଇବେ ଛୋଟ ଛୁଆ ଦୁଇ ଜଣ, କାଳେ କୁକୁର ଫୁକୁର କାମୁଡ଼ି ଦେବେ ବୋଲି ମୁଁ ତାଙ୍କୁ ଏଇଠି ଘର ଭିତରେ ଛାଡ଼ି କବାଟ ଦେଇଦିଏ। ଦିନେ ମୁଁ ସେପଟ ଘରୁ ଏପଟ ଘରକୁ ଆସିଲା ବେଳକୁ ମୁଁ କହିଲି, ଛୁଆ ଦୁଇଟା କୁଆଡ଼େ ଗଲେ? କାହିଁ ସେ ଯାହାହେଲେ କବାଟ ଫିଟଉ ଫିଟଉ ପଳେଇ ଆସନ୍ତି, କାଳେ କ'ଣ ଖାଇବାକୁ ଆଣିଥିବ କି କ'ଣ, ଏ କଥା ଭାବିକି।